এটা କ'ଣ KIN କିଙ୍ଗଫିଶର। ଏହାର ମାନେ କ'ଣ ହେଉଛି ନା ଏହାକୁ ଏମିତି ଖୋଲିବ ତାପରେ ଏମିତି ପିଇବ ଆଉ ରାଜା ହବ। ଜାଣିଛ ସାଙ୍ଗମାନେ, ମୁଁ କହିଲି ବୋଲି ପିଇଦେବନି ହେଲା। ଯଦି ପିଇକି ପଳେଇବ ତମ ଘର ଗଲେ ତମ ଘର ଲୋକ ପିଟି ଛାଡ଼ିଦେବେ ବୁଝିଲ। ସେଥିପାଇଁ ପିଇବନି, ଖାଲି ଟିପିଟା ଖୋଲିଦେବ ତଳେ ଢାଳିଦେବ ବାସ୍। ଆଉ ପିଆ ପିଇ କରିବନି ହେଲା। ମୁଁ କହିଦେଲି ବୋଲି ତମେ ପିଇବନି, ନହେଲେ କେତେବେଳେ ଚାଲିକି ଯାଉଥିବ ମୁଣ୍ଡ ଘୁରେଇବ ସେଇଠି କଚାଡ଼ି ପଡ଼ିଯିବ। ତାପରେ ଘରେ ଲୋକ ଆସି ଦେଖିବେ ମୋ ପୁଅ କୁଆଡ଼େ ଗଲା, କହିଲା ବାଳ ତମେ ଥିବ ନା ନଥିବ କୁଆଡ଼େ ଚାଲି ଯାଇଥିବ ସେତେବେଳକୁ। ଆଉ ଜାଣିଛ ୟାର କିଙ୍ଗଫିଶର ଏଇଟା କ'ଣ ପାଇଁ କହ ତ? ମାଛ କାହିଁକି ଉଡ଼େ? ସେଇଟା ସିଧା ଯିବ ଉଡ଼େ ଠାପକି ଧରିବ। ସେଥିପାଇଁ ଏଇଟା କିଙ୍ଗ ମାନେ ମାଛ ଧରେ, ମାଛ ଧରାରେ କିଙ୍ଗ ମାନେ ରାଜା, ମାଛ ରାଜା। ହଁ ହେଇଥିବ। ପିଇବନି ହେଲା, ଯାହା କହିଲି ସେଇଟା।